ଏବେ ଏବେ ଟାଇମ୍ ଏବେ ଟାଇମ୍ କେତେ ହେଇଛି ଦେଖ ବାଲିରେ ଚାଲି ଯାଇପାରିବୁ ଯାଇପାରିବୁ କହ ଚାଲ ଚାଲ ଦେଖିଆ କେମିତି ଚାଲୁଛୁ ଚାଲ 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 କିଏ ଆଇଛି ଆଣ୍ଟିକୁ ଦେଖିନଥିଲା ଶୁଖିଯିବନି ଆଣ୍ଟି ବହୁତ ଦେଖାଯାଉଛନ୍ତି ମଝିରେ ଶୁଖିଯାଇଥିଲେ ଏବେ ମୋଟା ହେଇଯାଇଛି ମୋଟା ହେଇନ ମୋଟା କି ଦରକାର ମୋଟା ହେଇଯାଇଛି ନାଇଁ ତେଣୁ ଦେଖୁଛ ଜଣାଯାଉଛି ଭାଜେନି ଭାଜିଲେ ନା ସିଝିବା ଟିକେ କଷ୍ଟ ନାଇଁ ନାଇଁ ଏବେ ଚୁଲିରେ ତେଲ ଭାଜିଲେ କ'ଣ ନା ଜଲ୍ଦି ସିଝିବ। ଆଉ ଅଦା ରସୁଣ ପେଷ୍ଟ ରେ ତେଲ ଏବେ ଚିକେନଟା ଭାଜି ହେଇଗଲା ପରେ ଏଇଟା କୋଉ ପାଗ ଏଇଟା ଓଡ଼ିଶା ନା ଝାଡ଼ଖଣ୍ଡ ଏଇଟା ଝାଡ଼ଖଣ୍ଡ ଷ୍ଟାଇଲ ହଁ ସେଇଆ ମୁଁ କହୁଛି ନା ଏଇଟା ଓଡ଼ିଶା ପାଗ ନା ଝାଡ଼ଖଣ୍ଡ ପାଗ ହଁ ଏଇଟା ଝାଡ଼ଖଣ୍ଡ ଚୁଲି ଆଣୁ ଅଦା ରସୁଣ ଦେଇଦିଅ ଟିଫିନ୍ ଭାଜିଗଲା ନା ଆଉ ଟିକେ ଭାଜିବ ସିମ୍ରେ ପୁରା କର ସିମ୍ଟା ତ ଅଛି ଆଉ ବଡ଼ା କଡ଼ା କମା ନାହିଁ କାଠ ବାହାର କରିଦେଲେ ତ କମ ହେଲା ନାଇଁ ସେ ସେତିକି ସିମ୍ ଅଛି ବେଶୀ ଅଛି ନା ଦେଖା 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 ଖୋଲ ହଁ କାଲି ସବୁ ଯାହା ବୋଲି କହିଦେବେ ତିନିଟା ପକାଇଦେବେ ସମସ୍ତେ ରସୁଣ ପଡ଼ିଛି ହଁ ଚାରିମେ ତନ୍ଦୁର ପିଲା હતા ଚାରିମେ ତନ୍ଦୁର ପିଲା હતા ଗୋଟିଏ ପିଲା ନାହିଁ ନା ଆମ ଦେଶ ନା ଗୋଟେ ପିଲା ଦରକାର ଆମେ ଖାଲି ଭିଡ଼ିଓ ନା ନା ଅଦା ପକେଇବ ନା ଅଦା ପରେ ପକେଇବା ଅଦା ଏଇଥିରେ ଗଲେ ତ चिकन देख बुझो चिकन चिकू हां तमे हाथ मारी देखो नहीं आधा पकड़ के ये कलर लंका दे दियो आराम मैजिक मसला पड़ेगा ना नहीं हां मैजिक मसला केक काटिया लोग तो रोसई कर हेला पका दी एटा बढ़िया आइए खाइ दवा घंटा उड़ाना है गदेनो दियो
ଏ କଲର ପକା ଏଠି ସବୁ କଣ ହଉଛି ଇଏ କଣ ହେଲା बुके किए बनैला ये स्पेशल बुके ये नहीं है हमारा चलो फोटो टिके उठे दिया सब फोटो उठा हाथ रखा ए अंकल भाई ये क्लैप ही जाऊ रे क्लैप हेला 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 हां हाथ बड़ा उठा जल्दी चलो गुट्टी दे को हला को पूरा मन ध्यान दे सुंदर भाव काटा पूरा मन ध्यान दे सुंदर भाव काटिबा ना काम सल्लानी तुम मैंने कौन कर प्लेट बनौच किरण हाँ प्लेट देखा तो प्लेट प्लेट का ना मैं सफेद प्लेट थोड़ा टिके बोला नहीं हाँ এটা কি পত্র বাহ তেলা না এটা বসাবো নাই দেখো দেশি চিকেন চিলি মশলা চিকেনটা ତମମାନେ ଜାଣି ସବୁ ଭୋଜି କରୁଛ ନାଇଁ ହଁ
ଏଠି କ'ଣ କରୁଛୁ? ଓଇ ମାମୁନୁ ଏ ମାମୁନୁ कॉलेज वगैरह से कितना এটা কেতে কন্টাই গড়ি হয়েছে দেখ খাও কোটি আছে হ্যাঁ খা खाने कितना टेस्टी देखिए बढ़िया लगुच खाने